ରାଜନୈତିକ ସମ୍ପର୍କରୁ ନିର୍ମମ ହତ୍ୟା। ପୂର୍ବରୁ ଯାକୁ ମାରିଥିଲା, ଏବେ ପ୍ରେମିକକୁ ହତ୍ୟା କଲା। ବିଶ୍ୱଜିତକୁ ମାରି ପୁରୀରେ ଲୁଚିଥିଲା ସୁଙ୍କି। ବୈରୀଠୁ ବଳିଗଲା ପ୍ରେମିକା, ପାଖରେ ରହିବାକୁ ବାଧ୍ୟ କରିବାରୁ ପୁରୁଷ ବନ୍ଧୁକୁ ନିର୍ମମ ହତ୍ୟା। ବହୁଚର୍ଚ୍ଚିତ ବାଲିଅନ୍ତା ହୋଟେଲ ମାଲିକ ବିଶ୍ୱଜିତ ନାୟକ ହତ୍ୟାକାଣ୍ଡର ପର୍ଦ୍ଦାଫାସ କଲା ପୋଲିସ। ହତ୍ୟାକାଣ୍ଡର ଅଭିଯୁକ୍ତ ତଥା ବିଶ୍ୱଜିତଙ୍କ ପ୍ରେମିକା ସୁଙ୍କିକୁ ପୁରୀରୁ ଗିରଫ କରିଛି କମିଶନରେଟ୍ ପୋଲିସ। ସୁଙ୍କି ଦୋଷ ମାନିବା ସହ ରକ୍ତ ଭିଜା କପଡ଼ା ଓ ହତ୍ୟାକାଣ୍ଡରେ ବ୍ୟବହୃତ କାଠ ଫାଳିଆ ଜବତ ହୋଇଛି। ଲାସିନ୍ ଥିଓରି ଅନୁସାରେ ମଧ୍ୟ ଆମକୁ ଜଣାପଡ଼ୁଛି ଲୋକ ଆକ୍ୟୁଜ୍ଡକୁ ଦେଖିଛନ୍ତି ସ୍ପଟରୁ ସନ୍ଧ୍ୟା ସମୟରେ ଫରାର ହେଉଥିବା। ଯାହା ଜଣାପଡ଼ୁଛି ଘଟଣା ଦ୍ୱିପହର ସମୟରେ ହେଇଥିଲା ଅର୍ ଦ୍ୱିପହରରୁ ସନ୍ଧ୍ୟା ଯାଇ ସେ ଯେଉଁ ମହିଳା ଅଛି ମହିଳା ଅପେକ୍ଷା କରିଛନ୍ତି ଟିକେ ଅନ୍ଧେର ହେବାକୁ। ରାତି ସମୟରେ ଯେତେବେଳେ ସେ ସୁଯୋଗ ପାଇଲେ ସେହି ସମୟରେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି ଆଉ ଫରାର ହେଇକି ପୁରୀକୁ ପଳେଇଛନ୍ତି। ଝାରସୁଗୁଡ଼ାର ସୁଙ୍କି 2005ରେ ନିଜ ଯାଆକୁ ହତ୍ୟା କରି ଜେଲ୍ ଯାଇଥିଲା। ନିଜ ସ୍ୱାମୀ ସହ ଅନୈତିକ ସମ୍ପର୍କ ସନ୍ଦେହରେ ଯାଆକୁ ହତ୍ୟା କରିଥିଲା। 12 ବର୍ଷ ଜେଲ୍ରେ ରହିବା ପରେ ସୁଙ୍କି ପୁରୀର ଏକ ଆଶ୍ରମରେ ରହୁଥିଲା। ତେବେ ଆଶ୍ରମରେ ରହୁଥିବା ବିଶ୍ୱଜିତଙ୍କ ମାଆଙ୍କ ସେବା କରି ବିଶ୍ୱଜିତଙ୍କ ସହ ସମ୍ପର୍କରେ ଆସିଥିଲା। ଗତ ଡିସେମ୍ବର 30ରେ ବିଶ୍ୱଜିତ ଘରକୁ ଆସି କିଛି ଦିନ ରହିବା ପରେ ପୁରୀ ଫେରିଯିବାକୁ କହୁଥିଲା ସୁଙ୍କି। ହେଲେ ବିଶ୍ୱଜିତ ନିଜ ସହ ରହିବାକୁ ସୁଙ୍କିକୁ ବାଧ୍ୟ କରୁଥିଲା। ଗତ 14 ତାରିଖରେ କୌଣସି କାରଣବଶତଃ ବିଶ୍ୱଜିତ ଓ ସୁଙ୍କିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଙ୍କି ବିଶ୍ୱଜିତଙ୍କୁ ଆକ୍ରମଣ କରିଥିଲା। ଯେଉଁ ତାଙ୍କର ଯେଉଁ ଆଟିଚ୍ୟୁଡ୍ ଅଛି ସେ ହଠାତ୍ ସେ ତାଙ୍କର ଯେଉଁ ତାଙ୍କ ରାଗ ଅଛି ସେ ପୁରା କଣ୍ଟ୍ରୋଲ ହରାଇ ଦେଉଛନ୍ତି ଆଉ ଏମିତି କିଛି ଘଟଣା ଆଗରୁ ମଧ୍ୟ ସେ ଥରେ କରିଛନ୍ତି ଆଉ ଇଏ ସମୟରେ ବି ସିମିଲର ଟାଇପ୍ର ଘଟଣା ଘଟେଇଛନ୍ତି। ତ ଯେତେବେଳେ ତାଙ୍କୁ ବେଶୀ ରାଗ ଉଠେ ୟା ତାଙ୍କର ଆର୍ଗ୍ୟୁମେଣ୍ଟ ବଢ଼ିଯାଏ ତ ଏସବୁ କରିବାର ତାଙ୍କର ଟେଣ୍ଡେନ୍ସି ଯାହା ଆମେ ଦେଖିପାରୁ। ବିଶ୍ୱଜିତଙ୍କୁ ହତ୍ୟା କରିବା ପରେ ପୁରୀକୁ ଫେରାର ହୋଇଯାଇଥିଲା ସୁଙ୍କି। ପୋଲିସ ହାତରେ ଧରା ପଡ଼ିବା ପରେ ସତ ଉଗାଳିଛି ହତ୍ୟାକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।